ଆଜିର ଅନୁଚିନ୍ତା। ମିଛ କହିବା ଦ୍ୱାରା ଯଦି କାହାର ଜୀବନ ରକ୍ଷା ହୋଇପାରିବ, ସମାଜର ମଙ୍ଗଳ ସାଧିତ ହୋଇପାରିବ, ତେବେ ସେ ମିଛ କହିଲେ କୌଣସି ଦୋଷ ନାହିଁ। କୁମ୍ଭୀର କାନ୍ଦଣା କାନ୍ଦୁଥିବା ବ୍ୟକ୍ତିଙ୍କ ସହ ବନ୍ଧୁତା କରିବା ଅର୍ଥ ନିଜକୁ ବିପଦ ମଧ୍ୟକୁ ଠେଲିଦେବା। ଜଙ୍ଗଲରେ ଗୋଟିଏ ଗଛରେ ନିଆଁ ଲାଗିଲେ ଯେମିତି ସମସ୍ତ ଜଙ୍ଗଲ ଧ୍ୱଂସ ହୋଇଯାଏ, ଠିକ୍ ସେହିପରି ପରିବାରରେ ଗୋଟିଏ ପୁତ୍ର ଅଯୋଗ୍ୟ ହେଲେ ସାରା ପରିବାରର ମର୍ଯ୍ୟାଦା ନଷ୍ଟ ହୋଇଥାଏ। ଧନ ନୁହେଁ, ବରଂ ଦୁନିଆରେ ଗୁଣର ଆଦର ସବୁଠାରେ ହୋଇଥାଏ। ଯିଏ କାହାର କିଛି ମଙ୍ଗଳ କାମନା କରି ନ ପାରେ, ସେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଯିଏ ବିଦ୍ୟା ଶିକ୍ଷା କରିନାହିଁ, ଯିଏ ଦାନ ପୁଣ୍ୟ କ'ଣ ଜାଣେ ନାହିଁ, ଯିଏ ଦୟା କରେ ନାହିଁ, ଯିଏ ଧର୍ମ ପ୍ରାର୍ଥନା କରେ ନାହିଁ, ସେ ପଶୁ ସମାନ ହୋଇଥାଏ। ମନୁଷ୍ୟକୁ ନିଜର ପାପକର୍ମ ରୂପ ବୃକ୍ଷର ଫଳ ସ୍ୱରୂପ ଦରିଦ୍ରତା, ଦୁଃଖ, ରୋଗ, ବନ୍ଧନ ଓ ଆପତ୍ତି ପ୍ରାପ୍ତ ହୋଇଥାଏ। ଯିଏ ଯାହାର ମନ ଭିତରେ ରହିଥାଏ, ସେ ଦୂରରେ ଥିଲେ ମଧ୍ୟ ଦୂରରେ ନଥାଏ, କିନ୍ତୁ ଯେ ଯାହାର ମନରେ ନଥାଏ, ସେ ସମୀପରେ ଥିଲେ ମଧ୍ୟ ଦୂରରେ ରହିଲା ଭଳି ପ୍ରତୀତ ହୋଇଥାନ୍ତି।